ଏବେ ନୂଆ ମାରବର୍ଗ ଭୂତାଣୁକୁ ନେଇ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟ ଭୂତାଣୁଠାରୁ ଅଧିକ ଏହାର ମାରକ କ୍ଷମତା। ଆଫ୍ରିକୀୟ ଦେଶ ଗିନିରେ ଘଟିଛି ପ୍ରଥମ ମାରବର୍ଗ ରୋଗୀର ମୃତ୍ୟୁ। ଆହୁରି ଅନେକ ସଂକ୍ରମିତ ହୋଇଥିବାର ଆଶଙ୍କା। ଯଥାଶୀଘ୍ର ସଂକ୍ରମଣ ରୋକିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ସାରା ବିଶ୍ୱରୁ ମାରାତ୍ମକ କରୋନାର ଭୟାବହତା ଯାଇନଥିବା ବେଳେ ଏବେ ଆଫ୍ରିକୀୟ ଦେଶ ଗିନିରୁ ଆସିଛି ଚିନ୍ତା ବଢ଼େଇବା ଭଳି ଖବର। ସେଠାରେ ମାରବର୍ଗ ନାମକ ଏକ ବିପଦଜନକ ସଂକ୍ରମଣ ରୋଗର ଭୂତାଣୁ ଯୋଗୁଁ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। 1967ରେ ଜର୍ମାନୀର ମାରବର୍ଗ ନାମକ ସ୍ଥାନରେ ପ୍ରଥମେ ଚିହ୍ନଟ ହୋଇଥିବାରୁ ଏହାକୁ ମାରବର୍ଗ ଭୂତାଣୁ ବୋଲି ନାମିତ କରାଯାଇଛି। ତେବେ ଏହାର ପ୍ରକୃତ ସୃଷ୍ଟିସ୍ଥଳ ହେଉଛି ପଶ୍ଚିମ ଆଫ୍ରିକା। ଫଳ ଖାଉଥିବା ଏକ ପ୍ରକାର ବାଦୁଡ଼ି ଏହାର ବାହକ। ଏବେ ସେହି ପଶ୍ଚିମ ଆଫ୍ରିକୀୟ ଦେଶ ଗିନିରେ ଜଣେ ବ୍ୟକ୍ତି ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହା ମାରବର୍ଗ ଭୂତାଣୁ ସଂକ୍ରମଣ ଜନିତ ପ୍ରଥମ ମୃତ୍ୟୁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପ୍ରକାଶ କରିଛି। ଏବେ ଏହି ମାରାତ୍ମକ ଭୂତାଣୁ ଦ୍ୱାରା ଅତି କମ୍ରେ 150 ଜଣ ସଂକ୍ରମିତ ହୋଇଥିବାର WHO ତରଫରୁ ସୂଚନା ଦେଇଛନ୍ତି ଏହାର ମୁଖ୍ୟ ଟେଡର୍ସ ଅଧନମ। ମାରବର୍ଗ ଭୂତାଣୁକୁ ମାରାତ୍ମକ ଇବୋଲା ଭୂତାଣୁ ପରିବାରର ସଦସ୍ୟ ବୋଲି WHO କହିଛି। ଏହା ଏତେ ମାରାତ୍ମକ ଯେ ଏହାର ଆଭରେଜ୍ ଫାଟାଲିଟି ରେଟ୍ ବା ହାରାହାରି ମାରକ କ୍ଷମତା 50%, ଅର୍ଥାତ 100 ଜଣ ସଂକ୍ରମିତଙ୍କ ମଧ୍ୟରୁ 50 ଜଣ ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା ରହିଛି, ଯାହା କୋଭିଡ୍ ଠାରୁ ଢେର ଅଧିକ। ତେବେ ଲକ୍ଷଣ ଦୃଷ୍ଟିରୁ କୋଭିଡ୍ ଭୂତାଣୁ ସଂକ୍ରମିତ ସହିତ ଏହାର ସାମଞ୍ଜସ୍ୟ ରହିଛି। ସେଥିପାଇଁ ଏଥିରେ ସଂକ୍ରମିତ ରୋଗୀଙ୍କୁ କୋଭିଡ୍ ରୋଗୀଙ୍କ ଭଳି ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ଏବଂ ଟ୍ରେସିଂ ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ଭୂତାଣୁ ସଂକ୍ରମିତର ମସ୍ତିଷ୍କ କୋଷକୁ ଅଧିକ କ୍ଷତି ପହଞ୍ଚାଉଥିବାରୁ ଏବଂ ବିଳମ୍ବରେ ଲକ୍ଷଣ ପ୍ରକାଶ ପାଉଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ମାରବର୍ଗ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନ୍ ଏଯାଏ ବାହାରିନି। ତେଣୁ ଏହାର ଉତ୍ପତ୍ତି ସ୍ଥଳରୁ ସଂକ୍ରମିତ ରଖିବା ଦିଗରେ ଜୋର୍ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।